ଧର୍ମର ମାନ୍ୟତା ଅନୁସାରେ ଆମେ ସମସ୍ତେ ବାସ୍ତୁଶାସ୍ତ୍ରକୁ ମାନିଥାଉ। ବାସ୍ତୁଶାସ୍ତ୍ର ଅନୁସାରେ ସପ୍ତାହର କେଉଁ ଦିନ କିପରି ପୂଜା କରିବା ଆବଶ୍ୟକ ସେ ବିଷୟରେ ବିଭିନ୍ନ ମତ ଦିଅନ୍ତି। ବୁଧବାର ଦିନଟି ଆପଣମାନେ ଜାଣିଛନ୍ତି ଗଣେଶଙ୍କୁ ସମର୍ପଣ କରାଯାଇଛି, ତେଣୁ ବାସ୍ତୁ ଅନୁସାରେ ବୁଧବାର ଦିନ ଏପରି କିଛି ଉପାୟ କରିବା ଯାହା ଜୀବନର ସମସ୍ତ ଅସୁବିଧାକୁ ଦୂର କରି ସୁଖ ଓ ସମୃଦ୍ଧି ଭରିଦେବ। ବାସ୍ତୁଶାସ୍ତ୍ରରେ ବୁଧବାର ଦିନ ଯଦି ଆପଣ ଗଣେଶଙ୍କୁ ପୂଜା କରୁଛନ୍ତି ତେବେ ଘରର ଦାରିଦ୍ରତା ଦୂର ହେବ, କିନ୍ତୁ ଏହି ପୂଜାର କିଛି ବିଧିବିଧାନ ରହିଛି। ଆପଣ ଜାଣିଥିବେ ଯେ ଘରର ଐଶାନ୍ୟ କୋଣରେ ଭଗବାନଙ୍କୁ ସ୍ଥାପିତ କରାଯାଇଥାଏ। ସେହି ଅନୁସାରେ ବୁଧବାର ଦିନ ସକାଳୁ ଆପଣ ସ୍ନାନ ସାରି ଗଣେଶଙ୍କୁ ପ୍ରଥମେ ସବୁଜ ଆସ୍ଥାନ ଉପରେ ବସାନ୍ତୁ। ଆପଣ ଗଣେଶଙ୍କୁ ସବୁଜ ବସ୍ତ୍ର ପିନ୍ଧେଇବା ସହ ନିଜେ ମଧ୍ୟ ପରିଧାନ କରନ୍ତୁ। ଘରର ଦକ୍ଷିଣ ପୂର୍ବ ଦିଗରେ ଗୋଟିଏ କଳସ ସ୍ଥାପନ କରି ସେଥିରେ କିଛି ନାଲି ଫୁଲ ଓମ୍ ଦୁବ ଘାସ ସମର୍ପଣ କରନ୍ତୁ। ତା ସହିତ ଅନ୍ୟ କିଛି ନିୟମ ମଧ୍ୟ ପାଳନ କରିବେ। ତେବେ ଆସନ୍ତୁ ଜାଣିବା ସେ ଅନ୍ୟାନ୍ୟ ନିୟମ ସମ୍ପର୍କରେ। ପାନ ମଧୁରୀ ଖାଆନ୍ତୁ। ବୁଧବାର ଦିନ ଯଦି ଆପଣଙ୍କର କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି ତେବେ ଆପଣ ସେହି କାର୍ଯ୍ୟକୁ କରିବା ପୂର୍ବରୁ ଘରୁ ଯିବାବେଳୁ କିଛି ପାନ ମଧୁରୀ ଖାଇଯାଆନ୍ତୁ, ଯଦ୍ୱାରା ଆପଣଙ୍କର କାର୍ଯ୍ୟ ସୁରୁଖୁରୁରେ ହେବା ସହିତ ଆପଣଙ୍କୁ ଲାଭ ମଧ୍ୟ ମିଳିବ। କାରଣ ବାସ୍ତୁଶାସ୍ତ୍ର ଅନୁସାରେ ପାନ ମଧୁରୀକୁ ଗୋଟିଏ ଶୁଭ ଶସ୍ୟ ଭାବରେ ଗ୍ରହଣ କରାଯାଏ। ଏହାକୁ ଖାଇବା ଦ୍ୱାରା କାର୍ଯ୍ୟରେ ସିଦ୍ଧି ମିଳିବା ସହିତ ମା ଲକ୍ଷ୍ମୀଙ୍କର ଆଗମନ ମଧ୍ୟ ହୋଇଥାଏ। ସବୁଜ ବସ୍ତ୍ର ପରିଧାନ କରନ୍ତୁ। ସବୁଜ ରଙ୍ଗର ବସ୍ତ୍ର ବୁଧବାର ଦିନ ପରିଧାନ କରନ୍ତୁ, କାରଣ ଏହା ଗଣେଶଙ୍କର ପ୍ରିୟ ଅଟେ। ତେଣୁ ବୁଧବାର ଦିନ ସବୁଜ ରଙ୍ଗର ବସ୍ତ୍ର ପରିଧାନ କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଚାକିରି କ୍ଷେତ୍ରରେ ଯଦି ପଦ ଉନ୍ନତି ହେଉନାହିଁ ତେବେ ବୁଧବାର ଦିନ ଗଣେଶଙ୍କ ମନ୍ଦିରରେ ସବୁଜ ବସ୍ତ୍ର ଦାନ କରନ୍ତୁ ଓ ଗାଈଙ୍କୁ ସବୁଜ ଦୁବ ଘାସ ସହିତ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ଏପରି କଲେ ଆପଣଙ୍କ ଚାକିରିରେ ପଦ ଉନ୍ନତି ହେବା ସହିତ ବ୍ୟବସାୟ କ୍ଷେତ୍ରରେ ଭଲ ଫଳ ମିଳିବ। ଯଦି ଆପଣ ସବୁଜ ବସ୍ତ୍ର ପିନ୍ଧିପାରୁନାହାନ୍ତି ତେବେ ସବୁଜ ରୁମାଲ ମଧ୍ୟ ନିଜ ସହିତ ରଖିପାରିବେ। ଦାନ କାର୍ଯ୍ୟ କରନ୍ତୁ। ବୁଧବାର ଦିନ ଯଦି ଆପଣ ଗୋଟିଏ ତମ୍ବା ପାତ୍ରରେ କିଛି ମୁଗ ଡାଲି ଓ ଚାଉଳ ଦାନ ଦେଉଛନ୍ତି ତେବେ ଆପଣଙ୍କୁ ଶୁଭ ଫଳ ମିଳିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣଙ୍କ ଘରେ ଯଦି ବୁଧ ନକ୍ର ପ୍ରଭାବ ରହିଛି ତେବେ ଗୋଟିଏ ତମ୍ବା ପାତ୍ରରେ କିଛି ପାଣିକୁ ରାତି ସାରା ରଖନ୍ତୁ ଏବଂ ସକାଳୁ ଗାଧୋଇ ସାରି ସେହି ପାଣିକୁ ପିଅନ୍ତୁ, ତେବେ ଆପଣଙ୍କ ଘରର ମୁରବୀଙ୍କ ଉପରେ ରହିଥିବା ବୁଧଙ୍କ ପ୍ରଭାବ କଟିଯିବ। ଦୀପ ଜଳାନ୍ତୁ। ଯଦି ବୁଧବାର ଦିନ ଆପଣ ଘରର ଦକ୍ଷିଣ ପୂର୍ବ ଦିଗରେ ଦୀପଦାନ କରିବେ ତେବେ ଆପଣଙ୍କ ଘରର ସମସ୍ତ ନକାରାତ୍ମକ ଶକ୍ତି ଦୂରେଇଯିବ। ଏହି ଦୀପକୁ ଅଖଣ୍ଡ ଦୀପ ଭାବରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜଳାଇବାକୁ ଚେଷ୍ଟା କରନ୍ତୁ। ତା ସହିତ ସନ୍ଧ୍ୟା ସମୟରେ ଯଦି ଆପଣ କୁକୁରକୁ କିଛି ଖାଦ୍ୟ ଦେଉଛନ୍ତି ତେବେ ଆପଣଙ୍କ ଘରର ବାସ୍ତୁଦୋଷ କଟିବା ସହିତ ଘରକୁ ଲକ୍ଷ୍ମୀଙ୍କର ଆଗମନ ହେବ। ବ୍ୟୁରୋ ରିପୋର୍ଟ, ANS ଓଡ଼ିଆ।